ବିପର୍ଯ୍ୟସ୍ତ ଡ୍ରେନେଜ୍ ବ୍ୟବସ୍ଥା, ଘରେ ପଶୁଛି ଡ୍ରେନ୍ ପାଣି। ଅସରାଏ ବର୍ଷାରେ ଉବୁଟୁବୁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ସହର। ଡ୍ରେନ୍ ଗୁଡ଼ିକ ସଫା ହେଉନଥିବାରୁ ରାସ୍ତାରେ ନର୍ଦ୍ଦମା ପାଣି ସହ ଅଳିଆର ସୁଅ ଛୁଟୁଛି। ରାସ୍ତା କଡ଼ରେ ଡ୍ରେନ୍ ପାଣି ଜମି ରହି ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି। ଡ୍ରେନ୍ ପାଣି ମଧ୍ୟ ଠିକ୍ ଭାବେ ନିଷ୍କାସନ ହୋଇପାରୁନାହିଁ, ହେଲେ ଏଥିପ୍ରତି ପ୍ରଶାସନର ନଜର ପଡ଼ୁନଥିବା ଅଭିଯୋଗ ହୋଇଛି। ଡ୍ରେନ୍ ସକାଶେ ଘରେ ପାଣି ପଶୁଛି, ଏନ୍ଏସି କହିଲେ ମଧ୍ୟ ସେ ଡ୍ରେନ୍ ସଫା କରୁନାହାନ୍ତି। ଏନ୍ଏସି ମୁଁ ଥରେ ପଚାରିଥିଲି, କହିଲେ କି ସଫା କରିବା ସମ୍ଭାବନା ଅଛି, କିନ୍ତୁ ସଫା କରୁନାହାନ୍ତି। ଆଜିକି ବର୍ଷା ସକାଶେ ଡ୍ରେନ୍ ପାଣି ଘର ଭିତରେ ପଶୁଛି। ଓଡ଼ାର ଏଇ ଅବସ୍ଥା, ଘର ଘର ପାଣି, ଭିତରେ ସାପ ସୁପା ଜନ୍ତୁ। ଡ୍ରେନ୍ କାମ ହବ ବୋଲି ପଇସା ଆସୁଛି କି କ'ଣ ହେଉଛି ସେ ବି ଆମେ ବି ଜାଣିପାରୁନୁ। ଏଇ ତ ଅବସ୍ଥା, ଆଉ ଲୋକ ତ ଖାଇବାକୁ ପିଇବାକୁ ନେଇ ଜନ୍ତୁ ଜନ୍ତା ବାହାରେ ବୁଲିଲେଣି। ଯାହା ଅବସ୍ଥା ହବ ଓଡ଼ାର ଅବସ୍ଥା ଏହା ଆଉ। ଓଡ଼ଗାଁ ସହରକୁ ଏନ୍ଏସି ମାନ୍ୟତା ମିଳିବାର ଦୀର୍ଘ ତିନି ବର୍ଷ ବିତି ଯାଇଥିଲେ ବି ଏଯାଏ ସହରର କୌଣସି ଭିତ୍ତିଭୂମିର ବିକାଶ ହୋଇପାରି ନାହିଁ। ଅନ୍ୟପଟେ ତୁରନ୍ତ ଡ୍ରେନ୍ ମରାମତି ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଦାବି କରିଛନ୍ତି ଲୋକେ, ମାତ୍ର ପ୍ରଶାସନ ନିଦା ବିଷ୍ଣୁ ପାଲଟିଛି। ରାସ୍ତା ମଝିରେ ଜମି ରହି ଲୋକମାନଙ୍କୁ ବହୁତ ହଇରାଣ ହେଉଛନ୍ତି, ଘର ଭିତରେ ବି ନାଳ ନର୍ଦ୍ଦମା ପାଣି ପଶିଯାଉଛି। ଆଉ ଏ ଉପକୃତ କରିବା ପାଇଁ, ଏହାର ସଂକ୍ରମଣିତ କରିବା ପାଇଁ ଆମେ ଏନ୍ଏସି ଅଫିସରଙ୍କୁ ଅନୁରୋଧ କରୁଛୁ ଯେ ଆମ ମନ୍ଦିର ରୋଡ଼ରେ ଥିବା ନାଳ ନର୍ଦ୍ଦମା ପାଣି ଗୁଡ଼ାକ ଘର ଭିତରକୁ ପଶିଯିବାରୁ ନାଳ ନର୍ଦ୍ଦମା ଗୁଡ଼ିକୁ ସଫେଇ କରନ୍ତୁ। ସଫେଇ କରାଗଲେ ଆମେ ଏନ୍ଏସି ଅଫିସରଙ୍କ ପାଖରେ ଚିର ଉପକୃତ ହେବୁ। ଓଡ଼ଗାଁ ସହରରେ ଡ୍ରେନେଜ୍ ପାଲଟିଛି ପ୍ରମୁଖ ସମସ୍ୟା, ତେବେ କେବେ ଏଥିପ୍ରତି ପ୍ରଶାସନର ଦୃଷ୍ଟି ପଡୁଛି ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।